ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 6 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ପ୍ରଥମ ଖବରଟି ହେଉଛି, ଚଳିତ ଜୁନରେ ସରିବ ରାସନ କାର୍ଡ ପାଇଁ ଇ କେୱାଇସି ଯାଞ୍ଚ। ଏ ନେଇକି ଗୁରୁବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଉନଥିଲା। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ କରିଥିଲେ। ଏ ନେଇକି 6 ଲକ୍ଷ ରାସନ କାର୍ଡ ଦିଆଯାଇଛି, ଆଉ ବାକି 15 ଲକ୍ଷ ରାସନ କାର୍ଡ ଆପ୍ରୁଭ୍ ମଧ୍ୟ ସରି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନରେ ଆବେଦନ ମଧ୍ୟ ହେଉଛି। ଟିକେଟ ବୁକିଂରେ ହେଉଥିବା ବଡ଼ ଧରଣର ଠକେଇ ନିୟନ୍ତ୍ରଣକୁ କରିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରେଳବାଇ ଆଇଆର୍ସିଟିସି ଆପ୍ଲିକେସନରେ କିଛି ପରିବର୍ତ୍ତନ କରିଛି ଏବଂ ଅନେକ ବଡ଼ ପରିବର୍ତ୍ତନ କରାଯାଇଛି, ଯାହା ସାଧାରଣ ଲୋକ ଟିକେଟ ବୁକିଂ ସମୟରେ ହେଉଥିବା ସମସ୍ୟାରୁ ମୁକ୍ତି ପାଇପାରିବେ ବୋଲି ସାହାଯ୍ୟ ବୋଲି ଆଶା ମଧ୍ୟ କରାଯାଇଛି। ଏ ନେଇକି ସାଧାରଣ ରେଳ ଟିକେଟ ବୁକିଂ ସହିତ ଅନଧିକୃତ ଏଜେଣ୍ଟମାନେ ନକଲି ଇମେଲ ମାଧ୍ୟମରେ ଟିକେଟ ବୁକିଂରେ ବଡ଼ ଧରଣର ଠକେଇ କରନ୍ତି। ଏପରି ନ ହେବା ପାଇଁ ଭାରତୀୟ ରେଲୱେ କଠୋର ପଦକ୍ଷେପ ନେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଅନଧିକୃତ ଟିକେଟ ବୁକିଂରେ ଆଇଆର୍ସିଟିସିରେ ଆଉ ନକଲି ଆକାଉଣ୍ଟ ବ୍ୟବହାର କରିପାରିବେନି, ଯାହାଦ୍ୱାରା ସମ୍ଭାବ୍ୟ ଯାତ୍ରୀକୁ ନିଶ୍ଚିତ ଟିକେଟରେ ପାଇବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଏ। ଆଜି କାଳବୈଶାଖୀ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ନେଇକି ଦିନରେ ଗରମ, ଅପରାହ୍ନରେ ବର୍ଷା ଓ ଦିନବେଳା ଭୀଷଣ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେଉଥିଲା ବେଳେ ଅପରାହ୍ନରେ ହଠାତ୍ ପାଗର ପରିବର୍ତ୍ତନ ଆସୁଛି। ଆଜି କାଳବୈଶାଖୀ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏ ନେଇକି ସବୁ ଜିଲ୍ଲାରେ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ନେଇକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା, ଝଡ଼ ଓ ବଜ୍ରପାତ ସହିତ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହୋଇପାରେ ସାମିଲ। ଜୁନ୍ 11 କିମ୍ବା 12 ତାରିଖରେ ଆସିବା ପାଇଁ ଓଡ଼ିଶା ସମ୍ଭାବନା ରହିଛି। ଏ ନେଇକି ବର୍ଷପୂର୍ତ୍ତି ଉତ୍ସବ ଭାବରେ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବେ ରାଜ୍ୟ ସରକାର ଓ ରିପୋର୍ଟ କାର୍ଡ ଧରି ରାଜ୍ୟରେ 1 କୋଟି ପରିବାର ପାଖରେ ପହଞ୍ଚିବେ ସରକାର। ଏ ନେଇକି ଜୁନ୍ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟରୁ ଜିଲ୍ଲାକୁ ନେଇ ବ୍ଲକ, ପଞ୍ଚାୟତ, ପୌର ସଂସ୍ଥା ଗୁଡ଼ିକରେ କାର୍ଯ୍ୟକ୍ରମ କରାଯିବ। ବର୍ଷକ ମଧ୍ୟରେ 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏ ନେଇକି 24 ନିର୍ବାଚନ ବେଳେ 21ଟି ପ୍ରତିଶ୍ରୁତି ଦିଆଯାଇଥିଲା। ସରକାର ଆସିବା ପରେ ସେଥିମଧ୍ୟରୁ 11ଟି ପ୍ରତିଶ୍ରୁତି ପାଳନ କରାଯାଇଛି। ଏ ନେଇକି ରାଜସ୍ୱ ସୁରେଶ ପୂଜାରୀ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏକ ବର୍ଷ ମଧ୍ୟରେ 10ଟି ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ପୂରଣ କରା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଚାରି ଜଣ ଏସିପି ରାଙ୍କର କମାଣ୍ଡରେ 450 ପୁଲିସ ଅଧିକାରୀ ମୁତୟନ ହେବେ। ଏନେଇ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଆଜି ପୁଲିସ ବିଭାଗ ପକ୍ଷରୁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି ଓ କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରଣବ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ହୋଇଥିଲା। ଏ ନେଇକି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଓ ଟ୍ରାଫିକ ସୋ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ପୁରୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଥିବା ନେଇ କହିଛନ୍ତି କେନ୍ଦ୍ରାଞ୍ଚଳ ଏସ୍ ପ୍ରଣବ କୁମାର ଅଧ୍ୟକ୍ଷ। ଏ ନେଇକି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଓ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। 2025 ବିଶ୍ୱ ପରିବେଶ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଦିନ ଚଳିତ ବର୍ଷ ସାରା ରାଜ୍ୟରେ 7.5 କୋଟି ଚାରା ରୋପଣ କରିବ ଏବଂ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପରିବେଶରେ ସଂରକ୍ଷଣ ଓ ଜଳବାୟୁ କାର୍ଯ୍ୟ ପ୍ରତି ସରକାରଙ୍କର ପ୍ରତିବଦ୍ଧତା ସୃଷ୍ଟି କରିଛି ବୋଲି କହିଛନ୍ତି। ଏ ନେଇକି ଭୁବନେଶ୍ୱରରେ କୃଷି ଶିକ୍ଷା ସଦନ ଆୟୋଜନ ରାଜ୍ୟସ୍ତରର ପରିବେଶ ଦିବସରେ ସମାରୋହରେ ଅଭିଭାଷଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ଉପରେ ଆଲୋକପାତ ମଧ୍ୟ କରିଛନ୍ତି। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ମୃତକଙ୍କୁ 10 ଲକ୍ଷ ଟଙ୍କା ଦେବେ ଆରସିବି, ଜାରି କଲା ବୟାନ। ଏ ନେଇକି ଷ୍ଟାଡିୟମ ବାହାରେ ଅତ୍ୟଧିକ ଭିଡ଼ ଯୋଗୁଁ ଦଳାଚକଟା ହୋଇ 10 ଜଣ ପ୍ରାଣ ହରାଇଥିଲେ। ଏ ନେଇକି ଘଟଣାସ୍ଥଳ ପରେ ତ ଏହି ଘଟଣା ପରେ ଆରସିବି ଏହି ମୃତଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା କରିଛନ୍ତି। ଆରସିବି ପକ୍ଷରୁ ଜାରି ହୋଇଥିବା ବୟାନ ମୁତାବକ ମୃତଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଓ ବେଙ୍ଗାଲୁରୁରେ ହୋଇଥିବା ଦୁର୍ଭାଗ୍ୟପୂର୍ଣ୍ଣ ଅଘଟଣାରେ ଆରସିବି ପରିବାରକୁ ବହୁତ କଷ୍ଟ ପହଞ୍ଚି। ଏହା ସହିତ ଏହି ଘଟଣାରେ ଆହତ ହୋଇଥିବା ପ୍ରଶାସନକୁ ସହାୟତା ଆରସିବି କେୟାର୍ସ ନାମକର ଫଣ୍ଡ ତିଆରି କରାଯାଇଛି। ଜାଲ ଟିକେଟ ବେପାରୀକୁ ଶକ୍ତ ଧକ୍କା। ଏଣିକି ତତ୍କାଳ ଟିକେଟରେ ଇ ଆଧାର ବାଧ୍ୟତାମୂଳକ। ନିଜେ ଯାତ୍ରା ନକରି ଅନ୍ୟ ନାମରେ ଟିକେଟ ବୁକିଂ କରୁଥିବା ଜାଲ ଟିକେଟ ବ୍ୟବସାୟୀଙ୍କୁ ଶକ୍ତ ଧକ୍କା। ଏଣିକି ତତ୍କାଳ ଟିକେଟର ଇ ଆଧାର ବାଧ୍ୟତାମୂଳକ। ତତ୍କାଳ ଟିକେଟ କରିବା ବେଳେ ଇ ଆଧାର ଅଥେଣ୍ଟିକେସନ କରିବାକୁ ପଡ଼ିବ, ଯାହାଦ୍ୱାରା ଜରୁରୀ ଆବଶ୍ୟକ ସମୟରେ ପ୍ରକୃତ ଯାତ୍ରୀମାନେ ବିଶେଷ ଭାବରେ ସହାୟତା ହୋଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ଏବେ ସୋସିଆଲ ମିଡିଆରେ ଏକ୍ସରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 12ଟି ଦେଶର ଲୋକଙ୍କୁ ଆମେରିକା ପ୍ରବେଶ କରିବା ନିଷେଧ କରିଛନ୍ତି। ଏହା ଦେଶର ଲୋକମାନେ ଆମେରିକା ଯାତ୍ରା କରିପାରିବେ ନାହିଁ। ଆମେରିକାର ରାଷ୍ଟ୍ରପତି ଭାବେ ପ୍ରଥମ କାର୍ଯ୍ୟକାଳ ସମୟରେ ଟ୍ରମ୍ପ ଅନେକ ଦେଶର ନାଗରିକ ଉପରେ ଯାତ୍ରାର ପ୍ରତିବନ୍ଧକ ଲଗାଇଥିଲା ବେଳେ, କିନ୍ତୁ ପରେ ଏହାକୁ ଉଠାଇ ଦିଆଯାଇଥିଲା। ପୁଣି ଏବେ ଥରେ ଟ୍ରମ୍ପ ଏକାଧିକ ଦେଶର ଲୋକଙ୍କ ଉପରେ ଆମେରିକାକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଛନ୍ତି। ଏ ନେଇକି ଆମେରିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରମ୍ପ ଅନେକ ସାତଟି ଦେଶ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋମବାର ଠାରୁ ଏହି ପ୍ରତିବନ୍ଧକ ଲାଗୁ ହେବ ବୋଲି ଘୋଷଣା ମଧ୍ୟ ହୋଇଛି। ତ ଏ ନେଇକି ବୁଧବାର ରାତିରେ ଟ୍ରମ୍ପ ଏକ ଡର୍ଜନ ଦେଶର ଲୋକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ନିର୍ଦ୍ଦେଶ କରିବା ସହିତ ଘୋଷଣା ମଧ୍ୟ ପତ୍ର ସ୍ୱାକ୍ଷର ମଧ୍ୟ କରିଛନ୍ତି। ରାଜ୍ୟରେ ବଢୁଛି କରୋନାର ମାମଲା। 24 ଘଣ୍ଟାରେ ପାଞ୍ଚ ନୂଆ ଆକ୍ରାନ୍ତ ଚିହ୍ନଟ। ଯେପରିକି ରାଜ୍ୟରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ପାଞ୍ଚ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 23ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ସୁସ୍ଥ ହସ୍ପିଟାଲରେ ଘରକୁ ଫେରିଛନ୍ତି। ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 19 ରହିଥିବା ସୂଚନା ମଧ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଓ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା କରୋନା ଜଣକ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇକି ସରକାରୀ ଭାବରେ ଘୋଷଣା କରାଯାଇନି। ଏହା ଛଡ଼ା କରୋନାକୁ ନେଇ ରାଜ୍ୟରେ କୌଣସି ନିର୍ଦ୍ଦେଶାବଳୀ ମଧ୍ୟ ଜାରି ହୋଇନି। ଯେପରିକି 2022ରେ କେନ୍ଦ୍ର ସରକାର ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ସବୁକିଛି ଜାରି ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଏ। ସୁନାର ମୂଲ୍ୟ ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଆଗାମୀ 2 ମାସ ମଧ୍ୟରେ 12ରୁ 15% ହ୍ରାସ ମଧ୍ୟ ହୋଇପାରେ, ଏ ନେଇକି ଅନୁମାନ କରାଯାଇଛି। ତଥାପି ଫଣ୍ଡ କହିଛି ଯେ ମଧ୍ୟମ ଦୀର୍ଘାମୀ ଆଦି ନିବେଶମାନଙ୍କ ପାଇଁ ସୁନା ଏବଂ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କରିବ। ଓ ବର୍ତ୍ତମାନ ପରିସ୍ଥିତି ଦେଖିଲେ ମଙ୍ଗଳବାର ରିଟେଲ ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 96,960 ଟଙ୍କା ଥିଲା ଓ ଜିଏସଟି ଯୋଗ କରିବା ପରେ ଏହା 99,865 ଟଙ୍କା ମଧ୍ୟ ପହଞ୍ଚିଥିଲା। ଏ ନେଇକି ବିଶ୍ଳେଷଣ ମତ ଆସିଛି, ଆଗାମୀ ସପ୍ତାହରେ ଏହି ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ। 15 ବର୍ଷର ବ୍ୟବଧାନ ପରେ ମାର୍ଚ୍ଚ 1, 2027ରୁ ଦେଶବ୍ୟାପୀ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ନେଇକି 7 ଦଶିଆ ମଧ୍ୟରେ ପ୍ରଥମ ଥର ପାଇଁ ଜନଜାତି ଗଣନା କରାଯିବ ବୋଲି ସରକାର ବୁଧବାର ଘୋଷଣା କରିଛନ୍ତି। ଜନଗଣନା ଆଇନ ଅନୁଯାୟୀ 1948 ଏବଂ ଜନଗଣନା ନିୟମରେ 1990 ଅଧୀନରେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ଏ ନେଇକି ଗତ ଏପ୍ରିଲ 30 ତାରିଖର ଅନୁଷ୍ଠିତ ରାଜନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କୋଅର୍ଡିନେଟର ବୈଠକରେ ଜନଗଣନା ପ୍ରକ୍ରିୟାରେ ଜନଜାତି ତଥ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ବେଳେ ପୂର୍ବରୁ କେନ୍ଦ୍ର ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ। କୋରାପୁଟ ମେଡିକାଲରେ ଏକ ସଙ୍ଗେ ଛଅ ରୋଗୀଙ୍କ ମୃତ୍ୟୁ ଘଟଣା। ମେଡିକାଲ ଯାଇ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରତିକ୍ରିୟା, ଏ ନେଇକି ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ଘଟଣାସ୍ଥଳରେ ଚୂଡ଼ାନ୍ତ ରିପୋର୍ଟ ଅପେକ୍ଷା। ଆଇସିୟୁ ଓ କିମ୍ବା ବିଭିନ୍ନ ୱାର୍ଡରେ କାର୍ଯ୍ୟକାରୀ ଯାଞ୍ଚ ଚାଲିଛି। ଯାହା କିଛି ବ୍ୟବସ୍ଥା ରହିଛି ସବୁ ଦୂର କରା। ତ ଏ ନେଇକି ଭୁଲ ଇଞ୍ଜେକ୍ସନରୁ ଛଅ ରୋଗୀଙ୍କ ମୃତ୍ୟୁରେ ଅଭିଯୋଗ ଆସିଛି। ଏ ନେଇକି ଏସବିସିରୁ ଦୁଇ ଜଣ ମେଡିକାଲ ଯାଇ ତଦନ୍ତ କରିବେ ଓ ଆଜି ବି ଇ ମେଡିକାଲ ଯାଞ୍ଚ ସହ ଶବ ଉଚ୍ଛେଦ ରିପୋର୍ଟ ଆସିଛି। ପାଞ୍ଚ ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଡିଏମସି। ଏନେଇକି ଇଞ୍ଜେକ୍ସନରୁ ଛଅ ଜଣ ମୃତ୍ୟୁ ନେଇ ମୃତ୍ୟୁଙ୍କର ସମ୍ପର୍କ ଅଭିଯୋଗ ମଧ୍ୟ କରିଛନ୍ତି।